ଆଜି ତା 10/8/2026 ରିଖ ସୋମବାର ଦିନ ଆମ୍ଭ ସରକାରୀ ଉପ୍ରାବିଦ୍ୟାଳୟ ଜରଡ଼ା ପ୍ରାଙ୍ଗଣରେ ବିଦ୍ୟାଳୟର ଶିଶୁବାଟିକା ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କର ସ୍ୱାସ୍ଥ୍ୟ ଓ ସୁରକ୍ଷିତ ଭବିଷ୍ୟତକୁ ଦୃଷ୍ଟିରେ ରଖି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର CHC କଣିହାଁ ତରଫରୁ ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ କରାଯାଇଥିଲା। ଡାକ୍ତର ବିଶ୍ୱଜିତ ପଟ୍ଟନାୟକ ସାର୍ ପିଲାମାନଙ୍କର ସାଧାରଣ ସ୍ୱାସ୍ଥ୍ୟ ପରୀକ୍ଷା ଯେମିତିକି ପିଲାମାନଙ୍କର ଉଚ୍ଚତା, ଓଜନ ଓ ଅନ୍ୟାନ୍ୟ ଆବଶ୍ୟକୀୟ ସ୍ୱାସ୍ଥ୍ୟ ସୂଚକ ଯାଞ୍ଚ କରିଥିଲେ। ସେ ପିଲାମାନଙ୍କୁ ସୁସ୍ଥ ରହିବା ପାଇଁ ପରିଷ୍କାର ପରିଚ୍ଛନ୍ନତା, ପୁଷ୍ଟିକର ଖାଦ୍ୟ ଓ ନିୟମିତ ସ୍ୱାସ୍ଥ୍ୟର ଯତ୍ନ ବିଷୟରେ ପରାମର୍ଶ ଦେଇଥିଲେ। ପିଲାମାନେ ମଧ୍ୟ ଖୁସିର ସହିତ ଏହି ସ୍ୱାସ୍ଥ୍ୟ ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ। ପିଲାମାନଙ୍କର ସୁସ୍ଥତା ଓ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଆମର ପ୍ରମୁଖ ଦାୟିତ୍ୱ। ଏପରି କାର୍ଯ୍ୟକ୍ରମ ପିଲାମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତା ଓ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବାର ଅଭ୍ୟାସ ଗଢ଼ି ତୋଳିବାରେ ସହାୟକ ହୋଇଥାଏ। ଏଥିସହିତ ବିଦ୍ୟାଳୟର ଦୃଷ୍ଟି ସମ୍ବନ୍ଧୀୟ ସମସ୍ୟା ଥିବା ପିଲାମାନଙ୍କର ଆଖି ପରୀକ୍ଷା ମଧ୍ୟ କରାଯାଇଥିଲା ଏବଂ ସେହି ପିଲାମାନଙ୍କୁ ତାଙ୍କ ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ ପରାମର୍ଶ ଦେଇଥିଲେ। ଏପରି କାର୍ଯ୍ୟକ୍ରମ ପିଲାମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତା ଓ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବାର ଅଭ୍ୟାସ ଗଢ଼ି ତୋଳିବାରେ ସହାୟକ ହୋଇଥାଏ। ଏହି ସ୍ୱାସ୍ଥ୍ୟ ସଚେତନତାମୂଳକ ପଦକ୍ଷେପ ପିଲାମାନଙ୍କ ସୁସ୍ଥ ଜୀବନ ଗଢ଼ିବାର ଏକ ସୁନ୍ଦର ପ୍ରୟାସ। ଏଥିସହିତ ଆବଶ୍ୟକତା ଅନୁସାରେ ପିଲାମାନଙ୍କୁ ମଧ୍ୟ ଔଷଧ ବଣ୍ଟନ କରାଯାଇଥିଲା। ଔଷଧ କିପରି ଓ କେବେ ନେବାକୁ ହେବ ସେ ସମ୍ପର୍କରେ ମଧ୍ୟ ପରାମର୍ଶ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ସଚେତନ ହେବା ସହିତ ନିୟମିତ ଭାବେ ସ୍ୱାସ୍ଥ୍ୟର ଯତ୍ନ ନେବାର ଗୁରୁତ୍ୱ ବୁଝିପାରିଥିଲେ। ଶେଷରେ ପିଲାମାନଙ୍କ ସାଧାରଣ ତଥ୍ୟ ଯେମିତିକି ପିଲାମାନଙ୍କ ନାମ, ଜନ୍ମ ତାରିଖ, ପିତାମାତାଙ୍କ ନାମ ଏଗୁଡ଼ିକ ଅନଲାଇନ୍ ଏଣ୍ଟ୍ରି ନିମନ୍ତେ ଦରକାର ଥିବାରୁ ମୁଁ ସେହି ତଥ୍ୟ ପ୍ରଦାନ କରିବାରେ ସହଯୋଗ କରିଥିଲି। ସୁସ୍ଥ ପିଲା, ସୁସ୍ଥ ବିଦ୍ୟାଳୟ, ଉଜ୍ଜ୍ୱଳ ଭବିଷ୍ୟତ।